ବିପଦ ସଙ୍କୁଳ ଜାତୀୟ ରାଜପଥ 6 ବର୍ଷ ହେଲା ଚାଲିଛି ପ୍ରଶସ୍ତିକରଣ କାମ। ଏ ହେଉଛି ଯାଜପୁର ଚଣ୍ଡିଖୋଲ ଡୁବୁରୀ ରାସ୍ତାର ଦୃଶ୍ୟ। ରାସ୍ତାରେ କେଉଁଠି ଆଣ୍ଠୁଏ ଖାଲ ହୋଇ ପାଣି ଜମା ହେଉଛି ତ ଆଉ କେଉଁଠି ଧୂଳିଗତା ହୋଇ ରହିଛି। ଅଳ୍ପ ପବନ ହେଲେ ଧୂଳି ଉଡ଼ି ପଥଚାରୀଙ୍କ ଦୁଃଖ ବଢ଼ାଉଛି। ବନ୍ଦର ନଗରୀ ପାରାଦ୍ୱୀପ ଓ ଶିଳ୍ପ ନଗରୀ ତୈତାରୀ ରାସ୍ତାର ଏହା ହେଉଛି ଅଂଶବିଶେଷ। ତେବେ ଏହି ଜାତୀୟ ରାଜପଥର ପ୍ରଶସ୍ତିକରଣ କାମ ଧିମେଇ ଯାଇଥିବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା 10 ବର୍ଷ ହେଲା ଏମିତି ଅବସ୍ଥା। କଣ୍ଟ୍ରାକ୍ଟର ବାରମ୍ବାର କଣ୍ଟ୍ରାକ୍ଟର ବଦଳୁଛି, କିନ୍ତୁ ରାସ୍ତା ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଇଏ ଯେଉଁ କଣ୍ଟ୍ରାକ୍ଟର ନେଲେ ଇଏ ଟୋଟାଲ କିଛି କାମ କରୁନାହାନ୍ତି। 7 ବର୍ଷ ହେଲା ଖଣ୍ଡିଆ ଖାବରା କରିକିରି ଏଠି ଟିକେ ସେଠି ଟିକେ ସେଠି ଟିକେ ପକାଇ ଦେଉଛି କଣ୍ଟ୍ରାକ୍ଟର, ରାସ୍ତା ଉଡ଼ୁଛି ଧୂଳି। 4 ମାସ ହେଲା ଆମେ ଧୂଳି ଖାଉଛୁ। 6-7 ବର୍ଷ ହେଲାଣି ରାସ୍ତାର ସମସ୍ୟା କ'ଣ ନା, କାମ ଶୀଘ୍ର କରୁନାହିଁ, କାମ ସାରୁନାହିଁ, ଆଉ ବହୁତ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେଉଛି, ଗାଈ ଗୋରୁ ଧକା ଆକ୍ସିଡେଣ୍ଟ ହେଉଛି, ଆଉ ଏ ତ ମନ ଇଚ୍ଛା କାମ କରୁଛି ଆଉ କ'ଣ। ଚଣ୍ଡିଖୋଲ ଠାରୁ ଡୁବୁରୀ ପର୍ଯ୍ୟନ୍ତ 40 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ କାମ 6 ବର୍ଷ ହେଲା ଚାଲିଛି। ଗେମେନ୍ ଇଣ୍ଡିଆ ଠିକା ସଂସ୍ଥା ଏହି କାମ ନେଇଥିବା ବେଳେ ଛୋଟ ଛୋଟ ଠିକା ସଂସ୍ଥା ହାତରେ ଟେକି ଦେଇ ବସି ରହିଛି। ଠିକାଦାରଙ୍କ ଠିକା ସଂସ୍ଥା ମନ ଇଚ୍ଛା କାମ କରୁଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି। ପ୍ରତିଦିନ ଦୁର୍ଘଟଣାରେ ଧନ ଜୀବନ ହାନି ଘଟୁଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନଜର ଦେଉନଥିବା ଅଭିଯୋଗ ହୋଇଛି। ଯିବା ଆସିବା କରୁଛି, ଆଖୁ ରସ ମେସିନ୍ ଷ୍ଟେଟ୍ ବ୍ୟାଙ୍କ ଆଗରେ ପକାଇଥିଲି, ଏଇଭଳିଆ ସିଙ୍ଗିଲି ରୋଡ଼ କେତେବେଳେ ବି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ମୋର। ମୁଁ ଆଗରୁ ବେପାର କରିଛି, ବାଦାମ ଶୀତ ଦିନ ନେଇକି ଯାଉଛି, ଏଇଭଳିଆ ରୋଡ଼ ବହୁତ ଜାମ୍। ଏଇ ରୋଡ଼ ଆଜ୍ଞା ମୁଁ ତ ଦେଖୁଛି 4-5 ବର୍ଷ ହେଲା ଏଇ ଧକଚକ ହେଉଛି, ଏଠି ଖଣ୍ଡେ ବାଗା ହେଉଛି, ଏଠି ବାଗା ହେଉଛି, ବ୍ରିଜ୍ ବାଗା ହେଉଛି, ଡଷ୍ଟ ପଡ଼ୁଛି, ଡଷ୍ଟ ବି ଖରାଦିନେ ବି ଯାଇପାରିବନି ଯେମିତିଆ ଡଷ୍ଟ। ଏଠି NH କାମ ଚାଲିଛି ବିଗତ 6-7 ବର୍ଷ ହେଲାଣି ଚାଲିଛି କାମ। ମଝିରେ ସ୍ପିଡ଼ ଚାଲିଥିଲା, ପୁଣି ବନ୍ଦ ହେଇଯାଇଥିଲା, ପୁଣି ଚାଲୁଛି, ବନ୍ଦ ହେଇଯାଉଛି, ଯାହାଫଳରେ କି ସମସ୍ୟା ଗାଁ ଲୋକ ଭୋଗୁଛନ୍ତି। କ'ଣ ଭୋଗୁଛନ୍ତି, ତାର ଗାଈ ଗୋରୁ ହେନତେନ ଏଠି କରକୁ ଯିବାକୁ ଚରିବାକୁ ଯାଉଛନ୍ତି ପଡ଼ିଆକୁ, ଯାହାଫଳରେ କି ଆକ୍ସିଡେଣ୍ଟ ସଦାବେଳେ ହେଉଛି, ଗାଁର ମୁଖ୍ୟ ରୋଡ଼କୁ ଇଏ କନେକ୍ସନ୍ କରୁଛି। ଜାତୀୟ ଓ ରାଜ୍ୟ ଅର୍ଥନୀତିକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ପାରାଦ୍ୱୀପ ଦୈତାରୀ ଜାତୀୟ ରାଜପଥର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 6 ବର୍ଷ ଧରି ଚଣ୍ଡିଖୋଲରୁ ଡୁବୁରୀ ପର୍ଯ୍ୟନ୍ତ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ କାର୍ଯ୍ୟ ଏଯାବତ୍ ସରିବାର ନାଗନ୍ଧ ଧରୁନାହିଁ। ତେବେ ଏ ନେଇ ସ୍ଥାନୀୟ ଜନସାଧାରଣ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ କେବେ ଏହି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଓ ଜନସାଧାରଣ ସ୍ୱାଭାବିକ ଭାବରେ ଚଳାଚଳ କରିବାର ସୁବିଧା ପାଇବେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।